ସକାଳୁ ସକାଳୁ ଉଠି ଦେଖେ ତ ବାହାରେ ବର୍ଷା ହେଉଛି। ବର୍ଷା ହେଉଛି ମାନେ ମୁଁ ଜାଣିସାରିଥିଲି ଆଜିର ଦିନଟି ପୁରା ମୋର ପାଣି କାଦୁଅରେ ପଚର ପଚର ହେଇକି କଟିଯିବ। ମୁଁ ଏ କଥା କାହିଁକି କହୁଛି ଆପଣମାନେ ଭାବୁଥିବେ ନା? ଏ କଥାଟି କହୁଛି କି ଆମ ଘର କାମ ଯେହେତୁ କମ୍ପ୍ଲିଟ୍ ହେଇନି, ସେଥିଲାଗି ମୋତେ ପାଣି କାଦୁଅରେ ପଚର ପଚର ହେବାକୁ ପଡ଼େ ବର୍ଷା ହେଲେ। ଆ ଭିତରେ ମୋର ଯେତିକି ବି ବାସି କାମ ଥିଲା, ସବୁ ମୁଁ ସାରି ଦେଇଥିଲି। ସାରି ସାରିବା ପରେ ଗାଧୋଇ ପାଧୋଇ ପଳେଇ ଆସିଥିଲି ମୁଁ ମେକଅପ୍ ହେବା ପାଇଁ। ଏଠି ମୋର ମେକଅପ୍ଟି ଷ୍ଟାର୍ଟ ହେଇଥିଲା ଟିକେ ଫେୟାର୍ ଲଭଲି, ଟିକେ ପଣ୍ଡସ୍ ପାଉଡ଼ର। ଏଠି ମୁଁ ସିନ୍ଦୁର ଲଗାଇ ଦେଇ ବାହାରି ଯାଇଥିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ସାରି ମୁଁ ପଳେଇ ଆସିଥିଲି ଘରକୁ। ଘରକୁ ଆସି ସାରିବା ପରେ ମୁଁ ଦେଖେ ତ ଜଣେ ଭାଇ ମୋତେ ମେସେଜ୍ ଦେଇଛନ୍ତି କି ତୁମର କ'ଣ କିଛି କାମ ନାହିଁ? ତୁମେ କ'ଣ ଖାଲି ଭିଡ଼ିଓ ବନାଉଛ? ଆରେ ଭାଇ, ଆମର ଯଦି କିଛି କାମ ନାହିଁ, ତୁମର କ'ଣ କିଛି କାମ ନାହିଁ? ତୁମେ କାହିଁକି ଆମ ଭିଡ଼ିଓ ଦେଖୁଛ? ଯାହାକୁ ଇଚ୍ଛା ହେଉଛି ଦେଖ, ଯାହାକୁ ନ ଇଚ୍ଛା ହେଉଛି ନ ଦେଖ। ତାପରେ ମୁଁ ଯାଇ ରୋଷେଇ ଘରେ ଦେଖେ ତ ବାପା ନେଇ ଆସିଥିଲେ ମୋତେ ମୋର ଫେଭରାଇଟ୍ ବୋଇତାଳୁ ଫୁଲ। ବୋଇତାଳୁ ଫୁଲକୁ ଭଲ ଭାବରେ କାଟି କୁଟିକି ଆଳୁ ପକାଇକି ଭାଜି ଦେଇଥିଲି। ଆପଣଙ୍କ ଆଡ଼େ କାଟିକି ଏମିତି ଭାଜନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଜା ଭଜି ଭାଜି ସାରିବା ପରେ ମୋର ଏଇଠି ଜଗା ବଳିଆଙ୍କ ଭଳିଆ ଦୁଇ ଭାଇ ବସି ଯାଇଛନ୍ତି ଖାଇବା ପାଇଁ। ତାଙ୍କୁ ତ ଏଠି ଖାଇବାକୁ ଦେଇ ଦେଇଥିଲି, ତା ଭିତରେ ମୁଁ ବି ଖାଇ ନେଇଥିଲି। ତା ଭିତରେ ମୁଁ ବାହାରି ଯାଇଥିଲି ଭ୍ୟାନିଟି ପକେଇକି ମାର୍କେଟ, କାହିଁକି ନା ମାର୍କେଟରେ ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ଗୋଟେ ଜିନିଷ ଯେହେତୁ ଆଣିବାର ଥିଲା। ଏଠି ମୁଁ ଯେହେତୁ କାହ୍ନାକୁ ନ ଆଣିକି ଆସିଛି, କାହିଁକି ଜାଣିଲେ ନା? ଆଜି ବାହାରେ ଟିକେ ପବନ ହେଉଥିଲା, ବର୍ଷା ହେଉଥିଲା, ସେଥିଲାଗି ତାକୁ ଟିକେ ଥଣ୍ଡା ହେଇଥିଲା ବୋଲି ମୁଁ ଜମା ତାକୁ ଆଣିନଥିଲି। ତାକୁ ତ ବୋଉଙ୍କ ପାଖରେ ଛାଡ଼ି ଦେଇକି ପଳେଇ ଆସିଥିଲି। ମାର୍କେଟରେ କାମ ସାରି, ଟିକେ ବୁଲାବୁଲି ସାରି ଆମେ ବାହାରି ଘରକୁ ଆସିବା ସମୟରେ ମୋର ଜଣେ ମାଉସୀ ଦେଖା ଯାଇଥିଲେ। ସେ ଯେହେତୁ ମୋର ଆଗରୁ ଚିହ୍ନା ପରିଚୟ ଥିଲେ, ତାଙ୍କ ସାଙ୍ଗରେ ଟିକେ ଦୁଃଖ ସୁଖ ହେଇ ତାଙ୍କୁ ଆଣି ତାଙ୍କ ଘର ପାଖରେ ଛାଡ଼ି ଆମେ ପଳେଇ ଆସିଥିଲୁ ଘରକୁ।